କହିଲେ ବିୟତ ଗ୍ରାଡାରୁଢ ଶିଖି ତୁଳସୀ ରସି କଣ ହେଲା ବିୟତ ପାଲା ବୋଲୁଛି ବିୟତ ଗ୍ରାଡାରୁଢ ଶିଖି ତୁଳସୀ ରସି ତପନ ବି ଅର୍ଥ ହେଲା ପକ୍ଷୀ ଅଟ ଅର୍ଥ ହେଲା ଶ୍ରେଷ୍ଠ ପକ୍ଷୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ କହୁନୁ ତୁ ଗରୁଡ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ତାକୁ ସୁନ୍ଦର ଭାବରେ କହନ୍ତି ଭଗବାନ ଖଗପତି ଗୋବିନ୍ଦ ତପନ କବି କହିଲେ କଣ ଭଗ ଆସନେ ଖଗପତି ଭଗ ଅର୍ଥ ହେଲା ପକ୍ଷୀ ଅପର ପାର୍ଶ୍ୱରେ ଆମେ ଦେଖିଲେ ବି ଅର୍ଥ ହେଲା ପକ୍ଷୀ ପକ୍ଷୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲା କିଏ ଗରୁଡ କାହାକୁ ଧାରଣ କରନ୍ତି ନାରାୟଣ ଆରେ ଶୁଣୁ ଭଗ ଆସନେ ଖଗପତି ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ଯାହାଙ୍କର ପାଦ ପଦ୍ମରେ ଖଟନ୍ତି ଲକ୍ଷ୍ମୀ ଏବଂ ସରସ୍ୱତୀ ସେଇଟା ଆଉ ଗୋଟେ ପତିଟା ଛାଡି ଦେଇଛି ସେଟା ଗଞ୍ଜେଇ ପିଲାମାନେ ଗ୍ରାଡାରୁଢ ଅଗ୍ର ଆରୁଢ ଜହ ସହ ଗ୍ରାଡାରୁଢ ଗରୁଡ ପୃଷ୍ଠରେ ଯେ ଆରୋହଣ କରନ୍ତି ତାହେଲେ ସେ କିଏ ସେଇ ପ୍ରଭୁ ସେ କୋଉ ଗୌଡରେ ଦେବଗଣ ପରିପୂର୍ଣ୍ଣ ସନ୍ତତ ସ୍ୱର୍ଗ ତାହେଲେ ସ୍ୱର୍ଗର ରାଜା କିଏ ଇନ୍ଦ୍ର ଦେବରାଜ ଇନ୍ଦ୍ର ଦେବତା ଅର୍ଥାତ୍ ଦେବତା ସମସ୍ତେ ଏକତ୍ରିତ ହୋଇ ପରିପୂର୍ଣ୍ଣ ସନ୍ତତ ବୃତ୍ତାକାରରେ ବସି ଇନ୍ଦ୍ର ଏବଂ ସମସ୍ତ ଦେବତା ଏକତ୍ରିତ ହୋଇ କଣ କରନ୍ତି ଯେଉଁ ପ୍ରଭୁଙ୍କର ପଦ ସେବା କରନ୍ତି ହେଲେ ସେଇ ପ୍ରଭୁ ଦେବ ସତ୍ୟ ନାରାୟଣ ଏବେ ପିଲାମାନେ ଉଡ୍ ବିଟ୍ ଷ୍ଟିଟ୍ ଅକ୍ଷରିଆ ଭୋ ଉଡ୍ ବିଟ୍ ସିଟ୍ ଅକ୍ଷୟା ଭୋ ସେଇଟା ବା ସିଟ୍ଟା ସମୟ ଲାଗିବ ବିଟ୍ ଅକ୍ଷରିଆ ଭୋ ତାହେଲେ ଉଡ୍ ହେଲା ଉଡ୍ବ କଣ ସୂର୍ଯ୍ୟ ଅକ୍ଷୟ ଯେ ଅକ୍ଷୟ କଣ ଅଗ୍ନି ଆଭৌ ହେଲା ଚନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ପରି ପ୍ରତ୍ୟେକଙ୍କର ଦୁଇଟି ନେତ୍ର ଥାଏ ପ୍ରତ୍ୟେକଙ୍କର ଦୁଇଟି ନେତ୍ର ଅଛି ନେତ୍ର ହେଲା ଜ୍ଞାନ ନେତ୍ର ସେଟା ଗୁପ୍ତରେ ଥାଏ ଆରେ ପିଲାମାନେ ଗୁପ୍ତ ଭାବରେ ଯୋଉ ଜ୍ଞାନ ନେତ୍ର ଇଏ କହିଲେ ହଉଛି ତିନୋଟି ଜିନିଷ ଯାହାକି ସୂର୍ଯ୍ୟ ଅଗ୍ନି ଏବଂ ଚନ୍ଦ୍ର ଅପର ପାର୍ଶ୍ୱରେ ଦୁଇ ଆଖି ସହିତ ଜ୍ଞାନ ଆଖି ମିଶ୍ରିତ ହେବାରୁ ଏ ହେଲା ଆଜ୍ଞା ତିନୋଟି ଆଖି ପିଲାମାନେ ଇଏ ଜ୍ଞାନ ନେତ୍ରରେ ଧାରଣ କରି ଯେଉଁ ପ୍ରଭୁ କଣ କରିଥିଲେ ଅବ୍ଧ କରି ଯାହାଙ୍କ କରରେ ମନ୍ଦର ପର୍ବତକୁ ଧାରଣ କରିଥିଲେ କିଏ ଧାରଣ କରିଥିଲେ